ଲ୍ୟାଣ୍ଡ ସ୍କାମକୁ ନେଇ ପୁଣି ବିବାଦ ଭିତରେ ଛନ୍ଦି ହୋଇଛନ୍ତି ବିଜେଡ଼ି ସରକାର। 17 ବର୍ଷ ଶାସନ ଭିତରେ ଅନେକ ଦୁର୍ନୀତିର କଥା ଉଠିଥିଲା ବେଳେ ଏବେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ। ବିଜେଡ଼ି ସରକାର ସ୍ୱଚ୍ଛ ସରକାରର ଡିନିମ ପିଟୁଥିଲା ବେଳେ ଖୋଦ୍ ମୁଖିଆ ଏବେ 100 କୋଟି ଟଙ୍କାର ଲ୍ୟାଣ୍ଡ ସ୍କାମ ଜାଲରେ। ରାଜ୍ୟ ସରକାର ଗୋଟିଏ ପଟେ ନିଜକୁ ଦୁର୍ନୀତିମୁକ୍ତ ସରକାର ବୋଲି ରାଜ୍ୟବାସୀଙ୍କୁ କହୁଥିଲା ବେଳେ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀ ରାଜଧାନୀର ଲ୍ୟାଣ୍ଡ ସ୍କାମ ଜାଲରେ ଛନ୍ଦି ହୋଇଛନ୍ତି। ଏପରି ଏକ 100 କୋଟି ଟଙ୍କାର ଲ୍ୟାଣ୍ଡ ସ୍କାମ ଘଟଣାର ପର୍ଦ୍ଦାଫାସ କରିଛନ୍ତି କଳିଙ୍ଗ ସେନା। ଏହି ଘଟଣାକୁ ନେଇ କଳିଙ୍ଗ ସେନା ପକ୍ଷରୁ 13/10/2017 ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏକ ଏଫ୍ଆଇଆର୍ କରାଯାଇଥିଲା। ଏହି ଘଟଣାକୁ 11 ଦିନ ବିତିଯାଇଥିଲା ବେଳେ ଏଫ୍ଆଇଆର୍ ଦେଇଥିବା କପି ମିଳିନଥିବା କହିଛନ୍ତି କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ। ତେବେ ସମସ୍ତ ଘଟଣାକୁ ଅନୁମାନ କରାଯାଉଛି କି ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ଥିବା ପୋଲିସ ବିଭାଗକୁ ନିଜର ହାତ ବାରିସି କରୁନାହାନ୍ତି କି, କିମ୍ବା ଏ ଘଟଣାକୁ ଚାପି ଦେବା ପାଇଁ କେଉଁଠି ନା କେଉଁଠି ପୋଲିସ ଅଧିକାରୀଙ୍କୁ ଚାପ ପ୍ରୟୋଗ କରାଯାଉଛି କି, ଯାହାଫଳରେ କ୍ୟାପିଟାଲ ଥାନା ଅଧିକାରୀ ଏପରି ବାଟବଣା ହେଉଛନ୍ତି। 100 କୋଟି ଟଙ୍କାର ଜମି ଦୁର୍ନୀତି ଭୁବନେଶ୍ୱର ରାଜଧାନୀ ଉପରେ ହେଲା, ଆମେ ତାକୁ ପ୍ରମାଣ ସହିତ କ୍ୟାପିଟାଲ ଥାନାରେ ଏଫ୍ଆଇଆର୍ ଦେଲୁ, କିନ୍ତୁ 10 ଦିନ ବିତିଗଲାଣି ଆମକୁ ଏଫ୍ଆଇଆର୍ର କପି ଥାନା ଏପର୍ଯ୍ୟନ୍ତ ଦେଉନି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଯାହା ଅଛି 24 ଘଣ୍ଟା ଭିତରେ ଏଫ୍ଆଇଆର୍ କପି ଦେବା କଥା, କିନ୍ତୁ ପୋଲିସ ଆମକୁ ଏପର୍ଯ୍ୟନ୍ତ ସେ କପି ପ୍ରଦାନ କରୁନି, ଗାଇଡ଼ଲାଇନ୍ କି ଉଲ୍ଲଂଘନ କରୁଛି। ତେଣୁ ଆମେ ବୁଝିପାରୁନୁ କାହିଁକି ସେ ଏଫ୍ଆଇଆର୍ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ଆଉ ଏଫ୍ଆଇଆର୍ କପି ଆମକୁ ଦେଉନାହାନ୍ତି। ଆ ଦେହରେ ଗୋଟେ ଷଡ଼ଯନ୍ତ୍ର ରହିଛି, ରାଜ୍ୟ ସରକାର ଜାଣିଲା ପରେ ମଧ୍ୟ ଥରେ ଚାପିଥିଲେ ପୁଣି ଏ ଘଟଣାକୁ ଚାପି ଦେଇଛନ୍ତି। ତେଣୁ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଏ ରାଜ୍ୟ ସରକାର ବଢ଼େଇ ବଢ଼େଇ ଚାଲିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି, ମୁଖ୍ୟମନ୍ତ୍ରୀ ପିସି ମଧ୍ୟ ନେଇଛନ୍ତି, ନହେଲେ ଏ ଫାଇଲ୍କି କାହିଁ ଚାପି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଦସ୍ତଖତରେ, ନବୀନ ପଟ୍ଟନାୟକଙ୍କ ନିଜ ଦସ୍ତଖତରେ ସେ ଜମି କ୍ୟାନସଲ୍ ହୋଇଛି ବୋଲିକରି ଆମେ ତାର ପ୍ରମାଣ ଦେଲୁ, ଯାହା ଆର୍ଟିଆର୍ ଆମେ ତଥ୍ୟ ମାଗିଥିଲୁ ସେହି ତଥ୍ୟ ଅନୁଯାୟୀ ଆମେ ଦେଇଛୁ। ତେଣୁ ଏପର୍ଯ୍ୟନ୍ତ ସୁଦ୍ଧା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି, ତେଣୁ ଆ ଉପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ, ଆଇନର ଆଶ୍ରୟ ନିଶ୍ଚିତ ନେବୁ। ଏହି ଲ୍ୟାଣ୍ଡସ୍କାପର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ମେଟ୍ରୋ ଟ୍ରିପ୍ ହାତରେ। ଦେଖନ୍ତୁ ଏହି ଦସ୍ତାବିଜକୁ, ଯେଉଁଥିରେ ସ୍ପଷ୍ଟ ଲେଖା ରହିଛି ରାଜ୍ୟ ସରକାରଙ୍କର ସାଧାରଣ ବିଭାଗ ଓ ଓଡ଼ିଶା ସରକାରଙ୍କର ଚିଠି ନମ୍ବର 1035 ଅନୁସାରେ 2002 ମସିହାରେ ମେସେସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ଼ ନାମକ ଏହି କମ୍ପାନୀ 2 ଏକର 53 ଡିସିମିଲ୍ ମୂଲ୍ୟବାନ ରେଭିନ୍ୟୁ ପ୍ଲଟ୍ ଲିଜ୍ ସୂତ୍ରରେ ନେଇଥିଲେ। ଉକ୍ତ କମ୍ପାନୀ ଏହି ପ୍ଲଟ୍ରେ ହୋଟେଲ ନିର୍ମାଣ କରିବା ପାଇଁ ସରକାରଙ୍କୁ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ଉକ୍ତ କମ୍ପାନୀ 2002 ମସିହାରୁ 2013 ପର୍ଯ୍ୟନ୍ତ ଏହି ପ୍ଲଟ୍ରେ କୌଣସି କିଛି କାମ ନ କରିବାରୁ ରାଜ୍ୟ ସରକାର ଏହି ଲିଜ୍କୁ ରଦ୍ଦ କରିବା ସହ କମ୍ପାନୀ ସହିତ ହୋଇଥିବା ଚୁକ୍ତିକୁ ମଧ୍ୟ ବାତିଲ କରିଥିଲେ। ତେବେ ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି କି 2013ରେ ରାଜ୍ୟ ସରକାର ଲିଜ୍ ରଦ୍ଦ କରିସାରିବା ପରେ 2013ରେ ସେହି ପ୍ଲଟ୍ରେ କିପରି ବହୁତଳ ବିଶିଷ୍ଟ କୋଠା ଠିଆ ହେଲା, ଏ ସମସ୍ତ ଘଟଣା ପଛରେ ବିଡିଏ ଅଧିକାରୀ କିପରି ଜାଣିପାରିଲେ ନାହିଁ, ନା ଏହା ପଛରେ ଆଉ କିଛି ହାତ ରହିଛି ବଡ଼ବଡ଼ିଆ ଅଫିସରଙ୍କର, କିପରି ପରମିସନ ଦେଲା ବିଡିଏ ଆଉ ଏହି ପ୍ଲଟ୍ରେ ଦୀର୍ଘ 3 ବର୍ଷ ଧରି ବହୁତଳ ଅଟ୍ଟାଳିକା ଠିଆ ହେବା ଘଟଣା କିପରି ଜାଣିପାରିଲା ନାହିଁ ବିଡିଏ। ତେବେ ଏହି ତମାମ ଘଟଣା ପଛରେ ରାଜ୍ୟ ସରକାରଙ୍କର ସିଧାସଳଖ ହାତ ରହିଥିବା କଥା କହିଛନ୍ତି କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ। ଉକ୍ତ କମ୍ପାନୀ ନାଁରେ କୌଣସି ପ୍ରମାଣପତ୍ର ନଥାଇ କିପରି ତିଆରି ହେଲା ବିରାଟ ଅଟ୍ଟାଳିକା, 2013ରେ ଉକ୍ତ କମ୍ପାନୀକୁ ଲିଜ୍ ରଦ୍ଦ ହେବା ପରେ କିଏ ଏବଂ କିପରି ଏହାକୁ ସଚଳ କରିଥିଲେ, ଅଟ୍ଟାଳିକା ହେବା ପାଇଁ ଜିଏ ବିଭାଗ ଏବଂ ବିଡିଏ ବିଭାଗର କେଉଁ ଅଧିକାରୀ ଦେଇଥିଲେ ପରମିସନ, ଏ ଘଟଣାରେ ରାଜ୍ୟ ସରକାର ଓ ପୁନମ ମେସେସ୍ କମ୍ପାନୀ ସହିତ ହୋଇଥିଲା କି ଗୁପ୍ତ ବୁଝାମଣା, ଏସବୁ ଘଟଣା ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ନା ଅଜାଣତରେ ଚାଲିଥିଲା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହି 100 କୋଟି ଘୋଟାଲା ପଛରେ କେଉଁ ବଡ଼ ବଡ଼ ଅଫିସରମାନଙ୍କର ରହିଛି ହାତ।